ସାମଗ୍ରିକ ଭାବେ ସମସ୍ତ ପ୍ରସ୍ତୁତି ହୋଇଛି। କୋଶ୍ଚିନ୍ ଗୁଡ଼ିକ କୋଶ୍ଚିନ୍ ହବ୍ ଗୁଡ଼ିକୁ ଅଲରେଡ଼ି ପଳେଇ ସାରିଲେଣି ଏବଂ ଆପଣ ଜାଣିଛନ୍ତି March 10 ମଧ୍ୟ ମ୍ୟାଟ୍ରିକ୍ର ପରୀକ୍ଷା ହେଉଛି। ତେଣୁ ପରୀକ୍ଷାକୁ ଆପଣମାନେ ଜାଣିଛନ୍ତି ଆମର ପରୀକ୍ଷା ପରିଚାଳନା ପରୀକ୍ଷାକୁ କରିବାରେ ଆମର ଘଟଣା ହେଉଛି ସେଥିରେ ଆପଣମାନେ ଅତୀତ ଦିନରେ ଦେଖିଛନ୍ତି, କରୋନା ସମୟରେ ମଧ୍ୟ ଆପଣ ଦେଖିଛନ୍ତି। ତେଣୁ ସଠିକ୍ ଭାବରେ ପରୀକ୍ଷା କାର୍ଯ୍ୟକ୍ରମ ସରିବ। ହଁ, ଏ ସମ୍ପର୍କରେ କିଛି କଥା ଆସୁଛି, ମୁଁ ଆଶା କରିବି, ମୁଁ ଅନୁରୋଧ କରିବି, ନିବେଦନ କରିବି ସେ ଅଧ୍ୟାପକ ବନ୍ଧୁମାନଙ୍କୁ, ପିଲାମାନଙ୍କର ସ୍ୱାର୍ଥ ଦୃଷ୍ଟିକୋଣରୁ ସେ କଥା କରିବେ ନାହିଁ। କ'ଣ ତାଙ୍କର ସମସ୍ୟା ଅଛି ତା ପ୍ରକ୍ରିୟା ଅନୁସାରେ ଆଲୋଚନା ହିଁ ସମାଧାନ ହେବ। ଏ ସରକାର ଆଲୋଚନା ମାଧ୍ୟମରେ ସମାଧାନ କରିବାର ସବୁ କଥାକୁ କରନ୍ତୁ।